ଏମିତି ଏକ ଘଟଣା ଘଟିଛି 70 ବର୍ଷୀୟ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକର 70 ବର୍ଷୀୟ ବୃଦ୍ଧ ବିଷ୍ଣୁଚରଣ ଜେନାଙ୍କ କ୍ଷେତ୍ରରେ। ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ଜେନା ଦୀର୍ଘ 12 ମାସ ହେବ କୌଣସି କାରଣବଶତଃ ମୃତ୍ୟୁବରଣ କରିଥିଲେ। ହେଲେ ସରକାରଙ୍କର ଯେଉଁ ରହିଛି ହରିଶ୍ଚନ୍ଦ୍ର ଯୋଜନା, ତାହାକୁ ଚୂଡ଼ାକୁଟି ସରପଞ୍ଚ ତାକୁ ଉଠାଇ ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ କରିଛନ୍ତି। ଏହି ଅଭିଯୋଗ ନେଇ ଉକ୍ତ ବ୍ୟକ୍ତି ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳୁଛି ଚୂଡ଼ାକୁଟି ପଞ୍ଚାୟତରେ। ସରକାର ଗରିବମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଦେଉଥିବା ସ୍ଥଳେ ତାହାକୁ ସମ୍ପୂର୍ଣ୍ଣ ଭାବରେ କିଭଳି ସରପଞ୍ଚ ନିଜେ ଉଠାଇ ତାକୁ ଆତ୍ମସାତ କରିଛନ୍ତି।